ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ସ୍ୱାଗତିକା, ଡବୋ ଅଷ୍ଟ୍ରେଲିଆରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆପଣମାନେ ତ ପ୍ରଥମାଷ୍ଟମୀ ନିହାତି ମନେଇଥିବେ। ମୁଁ ବି ବିଦେଶରେ ରହି ପ୍ରଥମାଷ୍ଟମୀ ମନେଇଛି। ସକାଳ 6ଟାରୁ ଉଠି ଆମର କାଲି ଯେଉଁ ପିଠା ଆଣ ବତୁରେଇଥିଲି, ତାକୁ ଯାଇ ସକାଳେ ଗାଧେଇ ପାଧେଇ ଆଉ ପିଠା ବନେଇଛି। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ତ ବହୁତ ପିଠା ବନେଇଥିବେ, ଖାଇଥିବେ। ଆମେ ତ ଦୁଇ ଜଣ ପ୍ରାଣୀ, ବେଶୀ ପିଠା ବନେଇନି, କିନ୍ତୁ ଯେତିକି ବନେଇଛି ତା ଭିତରେ ମୁଁ ପ୍ରଥମାଷ୍ଟମୀ ପ୍ରଥମେ ଭୋଗ ଚଢ଼େଇଦେଲି ଠାକୁରଙ୍କୁ ଆଉ ଝୋଟି ଟିକେ ପକେଇଦେଲି ବାହାରେ। ତୁଳସୀକି ଟିକେ ପୂଜା କରିଦେଲି, ଠାକୁରଙ୍କୁ ପୂଜା କରି ଆଉ ଘୁଗୁନି ତରକାରୀ ବନେଇକି ଆମେ ହେଉଛି ପ୍ରଥମାଷ୍ଟମୀ ମନେଇଦେଲୁ। ଘରେ ସିନା ମା ହେଉଛି ବନାନ୍ତି, କିନ୍ତୁ ଏଇଠି ତ ନିଜକୁ ହିଁ କରିବାକୁ ପଡ଼ିବ ସବୁ। ତ ନୂଆ ଡ୍ରେସ୍ ପିନ୍ଧି ଆମେ ଦୁଇ ଜଣ ପ୍ରଥମାଷ୍ଟମୀ। ଆପଣମାନେ କେମିତି ମନେଇବେ? ଆଶା କରେ ଆପଣମାନେ ବହୁତ ଭଲସେ ବନେଇଥିବେ। କିନ୍ତୁ ମୋର ଏଇ ପୂଜାର ସବୁଠୁ ଭଲ କଥା ହେଲା, ମୋ ଘର ବାଡ଼ିର, ମାନେ ସିଡନୀରେ ଯେଉଁ ଘର ଅଛି, ସେଠି ଆମ ବାଡ଼ିରେ ହେଉଛି ହଳଦୀ ପତ୍ର ହେଇଛି। ବହୁତ ବର୍ଷ ହେଲା ହଳଦୀ ପତ୍ର ମୁଁ ଲଗେ, ମାନେ ହଳଦୀ ଗଛ ଲଗେଇଲିଣି। ସେଇ ପତ୍ରରୁ ହିଁ ମୁଁ ସବୁ ବର୍ଷ ହେଉଛି ଆପଣଙ୍କର ମୁଁ ବନାଏ ହେଉଛି ପ୍ରଥମାଷ୍ଟମୀର ଯେଉଁ ଆମର କୁହନ୍ତି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା। ତ ଦେଖନ୍ତୁ ମୋ ଏଣ୍ଡୁରି ପିଠା କେମିତି ହେଇଛି। ଆଶା କରେ ଆପଣଙ୍କୁ ମୋ ଏଣ୍ଡୁରି ପିଠାଟି ଭଲ ଲାଗିଥିବ। ଭଲ ସେଭ୍ ହେଇଛି କି ନାହିଁ କହିପାରିବିନି, କିନ୍ତୁ ଯେତିକି ତରତରରେ, କାରଣ ଅଫିସ୍ ବି ଅଛି ଜଲ୍ଦି, ଏବେ ଆଉ 15 ମିନିଟ୍ରେ ଅଫିସ୍ ବି ଯିବି, ଆଉ ତା ଭିତରେ ଯେତିକି ହେଇପାରିବ ସେତିକିରେ ହିଁ ବନେଇଛି। ଆଶା କରେ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଗୋଟେ ଭଲ ଲାଗିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ନୂଆ ନୂଆ ଯାହା ବି ଆସିବ ଭିଡ଼ିଓ ଆପଣ ଜାଣିପାରିବେ। ତ ଆଜିର ବ୍ଲଗ୍ରେ ଆପଣମାନେ ବି କେମିତି ବନେଇଛନ୍ତି, ନିହାତି ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ। ମୋତେ ବି ଭଲ ଲାଗିବ। କମେଣ୍ଟସ୍ ତ ନିହାତି କରିବେ। କିଛି ଭଲ ମନ୍ଦ ତ ସବୁ ବ୍ଲଗ୍ରେ ଥାଏ, କିନ୍ତୁ ତ ଆପଣମାନଙ୍କ କମେଣ୍ଟସରେ ହିଁ ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି। ଆଶା କରେ ଆପଣ ମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ପ୍ରଥମାଷ୍ଟମୀ ମନାନ୍ତୁ। ଗାଁ ଗହଳିରେ ତ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ସହିତ ମାଂସ ବି ବନାନ୍ତି, ହେଉଛି ଘାଣ୍ଟ ବି ବନାନ୍ତି। କିନ୍ତୁ ମୁଁ ଏଇଠି ଘୁଗୁନି ଖାଲି ବନେଇଛି, ବେଶୀ କିଛି, କାରଣ ଆଜି ହେଉଛି ଟ୍ୟୁଜଡେ, ଆମେ ନର୍ମାଲି ଆଇଁଷ ବି ଖାଉନା। ତେଣୁକରି ଯେତିକି ପାରିଛି ସେତିକି ବନେଇଛି, ସେତିକି କମ୍ ଟାଇମ୍ ଭିତରେ। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହିଲି, ନୂଆ ବ୍ଲଗ୍ ସହିତ ଆହୁରି ଆସିବି। ଟିଲ୍ ଦେନ୍ ରହିଲି, ବାଏ। ଆଗ ଦିନ ମୁଁ ଗୋଟେ କପ୍ ବିରି ଚାଉଳ ପକାଇ ଦେଇଥିଲି। ବିରିଟାକୁ ବତୁରେଇ ଦେଇକି ରଖିଦେଇଥିଲି ଫର୍ମେଣ୍ଟ ହେବା ପାଇଁ। ତ ନେକ୍ସଟ ଦିନ ମୁଁ ତାକୁ କ'ଣ କଲି, ଯେତେବେଳେ ଆମର ବିରିଟା ହେଇଯାଇଥିଲା ପୁରା, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତା ସହିତ ମୁଁ ପୁରା ଯେଉଁ ବିରିର ସୁଜି ଅଲଗା କରିଦେଇଥିଲି ଆଉ ବିରିଟାକୁ ଫେଣେଇକି ରଖିଦେଇଥିଲି। ଏବେ ଫିଲହାଲ ମୁଁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ ଭଲ ଦେଖନ୍ତୁ କେତେ ଭଲସେ ଗ୍ରାଇଣ୍ଡ ହେଇଯାଇଛି ମୋର। ତାପରେ ମୁଁ କ'ଣ କଲି ନା, ତା ଭିତରେ ତାକୁ ଗୋଟେ ଜାଗାରେ ଅଲଗା କରିକି ରଖିଦେଲି। ରଖିଗଲା ପରେ ଯେତେବେଳେ ଇଭିନିଂରେ ଆସିଲେ, ସେ ଅଲରେଡ଼ି ଫର୍ମେଣ୍ଟ ହେଇଯାଇଥିଲା। ତ ସେତିକି ଭିତରେ ମୁଁ ଯେଉଁ ଆମର ଇଡ଼ଲି ସୁଜି ଅଛି, ତ ଇଡ଼ଲି ମୁଁ ଚାଉଳରେ ନ କରିକି ଇଡ଼ଲି ସୁଜିରେ ହିଁ କରିଥିଲି। ଏବେ ବଢ଼ିଆ ଫର୍ମେଣ୍ଟ ହେଇଯାଇଛି ମୋର। ଏବେ ନଡ଼ିଆ ପୁର ପାଇଁ ପ୍ରସ୍ତୁତ କଲି। ନଡ଼ିଆ ପୁର ପାଇଁ ଗୁଡ଼ ଦେଲି, ନଡ଼ିଆ ଦେଲି, ସେ ଭଲସେ ତାକୁ ମିଶାଇ ଦେଲି। ଏଥିରେ ଆମର ଯେଉଁ ନଡ଼ିଆ ପୁର କରିବା ପାଇଁ, ତ ନଡ଼ିଆ ଆଉ ଗୁଡ଼ ଟିକେ ମିଶାଇ ଦେଲି ଆଉ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇ ଦେଇଥିଲି ଆଉ ଭଲସେ ପୁର ମୋର ହେଇଗଲା। ନଡ଼ିଆ ତ ଏଇଠି ମିଳେ ଡବରେ, କିନ୍ତୁ ସେଇଟା ବେଳେବେଳେ ଭଲ ଥାଏ, ବେଳେବେଳେ ଅଏଲି ଥାଏ। ତ ସେଥିପାଇଁ ମୁଁ କ'ଣ କରିଥିଲି, ଫ୍ରୋଜେନ୍ ନଡ଼ିଆ ନେଇ ଆସିଥିଲି। ଫ୍ରୋଜେନ୍ ନଡ଼ିଆରେ ହିଁ ଭଲ ନଡ଼ିଆଟି ଥିଲା। ତ ସେଥିରେ ମୁଁ ଏମିତି ଯେତିକି ଦରକାର ସେତିକି ପୁର ହିଁ କରିକି ରଖିଦେଲି। ଏତିକି ମୋର ପ୍ରୋସେସ୍ ହେଇସାରିଲା ପରେ ମୁଁ ତାପରେ କ'ଣ କଲି, ଆମର ପୁରା ଭଲସେ ଫର୍ମେଣ୍ଟ ହେଇଯାଇଛି। ଯେହେତୁ ଫର୍ମେଣ୍ଟ ମୋର ଭଲସେ ହେଇଯାଇଥିଲା, ତେଣୁକରି ମୋର ପିଠାଟି ବହୁତ ସଫ୍ଟ ହେବା ପାଇଁ ଆଉ ମୁଁ ଠାକୁରଙ୍କ ପାଇଁ ପୁରା ହେଉଛି ଅଲଗା ଜାଗାରେ ରଖିଥିଲି ଆଉ ନିଜ ପାଇଁ ଅଲଗା ରଖିଥିଲି। ତ ଫାର୍ଷ୍ଟ ମୁଁ ଠାକୁରଙ୍କ ପାଇଁ ମୋର ଯେଉଁ ଷ୍ଟିମର୍ ଅଛି ତାକୁ ରଖିଦେଇଥିଲି। ଏବେ ଦେଖନ୍ତୁ ମୋର କଟା କଟା ଯେଉଁ ହଳଦୀ ପତ୍ର ଅଛି, ତାକୁ ମୁଁ ଅଲରେଡ଼ି ଯେଉଁଟା ଆଣିଥିଲି ସିଡନୀରୁ, ତାକୁ କାଟିକି ସକାଳୁ ସକାଳୁ ମୁଁ କ'ଣ କଲି ଦେଖନ୍ତୁ। ଆମର କୁକାଟୁ ଆସି ବି ଉଡ଼ିଗଲାଣି। ସିଏ ବି ୱେଟ୍ କରିଥିଲା ମୋତେ। ତ ଏବେ ମୋ ହଜବେଣ୍ଡ ତାକୁ ଗୋଟେ ବିସ୍କୁଟ୍ ଦେଲେ ଆଉ ସେ ଉଡ଼ିଗଲା। ତ ଯେହେତୁ ଆଜି ପୂଜା ଆଉ ସେଥିପାଇଁ ଚଉରା ବି ପୂଜା ହୁଏ, ତ ଏଇଠି ଆମର ତୁଳସୀ ଗଛଟି ଦେଖିପାରୁଥିବେ ରଖିଛି। ବହୁତ ଭଲ ଛନଛନିଆ ତୁଳସୀ ଗଛଟି ହେଇଛି। ଆଉ ସେଥିପାଇଁ ମୁଁ କ'ଣ କଲି, ଫାର୍ଷ୍ଟ ହେଉଛି ଟିକେ ଝୋଟି ଦେଇଦେଲି ତୁଳସୀରେ। ଆଉ ଘରେ ମୁଁ ଝୋଟି ଦେଇପାରିବିନି, କାରଣ ଆମର ଏଠି କାର୍ପେଟ୍ ଘର ଅଛି, ତେଣୁକରି ଯେତିକି ଅଛି ବାହାରେ ଟିକେ ଦେଇଦେଇଛି ଆଉ ଭିତରେ ପାଇଁ ଗୋଟେ ଏମିତି ମ୍ୟାଟ୍ ଭଳିଆ ପଡ଼ିଛି ସେଇଠି, କିନ୍ତୁ ସେଠି ଦେଖାଯିବନି, ସେଟା ଯେହେତୁ ଧଳା କଲର୍ ସେଥିପାଇଁ ମୁଁ ଦେଇନି। ଏଠି ଭଲସେ ମୁଁ ମୋର ଝୋଟି ଦେଇଦେଲି ପୂଜା ପାଇଁ। ତାପରେ ମୁଁ ପିଠା ପାଇଁ ପ୍ରସ୍ତୁତ ହେଲି ପିଠା କରିବା ପାଇଁ। ଯେତେବେଳେ ମୋର ଝୋଟିଟି ସରିଯିବ, ତାପରେ ମୁଁ ଯିବି ପୂଜାଟି କରିବା ପାଇଁ। ଏବେ ଅଲମୋଷ୍ଟ ମୋର ଝୋଟିଟି ସରିବା ପରେ ଆସିଲାଣି। ମୁଁ ତରତରରେ ଝୋଟି ଦେଇଦେଉଛି ତାକି ଜଲ୍ଦି ହେଇଗଲେ ମୁଁ ଯିବି ପିଠାଟି କରିବା ପାଇଁ। ଝୋଟି ତ ସରିଗଲା, ଏବେ ଆସିଗଲି ରୋଷେଇ ଘରକୁ ପିଠା କରିବା ପାଇଁ। ଆଣଟି ମୋର ବହୁତ ଭଲ ଫୁଲି ଯାଇଛି। ଏଥିରେ ଦେଖନ୍ତୁ, ମୁଁ ଯେଉଁ ପୁରଟି ରଖିଥିଲି ସେ ପୁରଟି ଆଉ ମୋର ହଳଦୀ ପତ୍ର, ହଳଦୀ ପତ୍ରକୁ କାଟିକି ଦୁଇ ଖଣ୍ଡ କରିକି ରଖିଦେଇଥିଲି। ତା ଭିତରେ ମୁଁ ଚାଲିଲି ମୋର ପିଠାଟି କରିବା ପାଇଁ। ଆଶା କରେ ଆପଣଙ୍କୁ ମୋର ଭଲ ଲାଗିବ ପିଠା ଶୈଳୀ। ଯେତିକି ପାରିଛି ସେତିକି କରିଛି, ଯେତିକି ଶିଖିଥିଲି, କିନ୍ତୁ ବେଶୀ ତ କରିହେବନି, କାରଣ ଟାଇମ୍ ସମୟରେ ବି ବହୁତ ଅଭାବ। ଆଉ ସକାଳୁ ଅଲରେଡ଼ି 6ଟାରୁ ଉଠିକି କରିଥିଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବି କରିକି ଅଫିସକୁ ଯିବାର ଅଛି। ମୋର 8:45ରେ ଅଲରେଡ଼ି ସିଫ୍ଟ ଥିଲା, ତ ଏତିକି ବେଳକୁ ଅଲରେଡ଼ି 7:30 ବି ହେଇଯାଇଥିଲା। ତେଣୁକରି ଷ୍ଟିମର୍ରେ ବି ବହୁତ ଜଲ୍ଦି ହେଇଯାଏ ବୋଲି ମୁଁ ଆଉ ଇଡ଼ଲି ଛାଞ୍ଚ କି ଆଉ କେଉଁଥିରେ କଲିନି। ସେଥିପାଇଁ ଷ୍ଟିମର୍ଟି ବହୁତ ଜଲ୍ଦି, ମାନେ 10 ମିନିଟ୍ରେ ମୋର ଅଲରେଡ଼ି ପିଠା ରେଡ଼ି ହେଇକି ରହିଯାଇଥିଲା। ତା ଭିତରେ ମୁଁ ଘର ପୂଜା ପାଇଁ, ଠାକୁରଙ୍କ ପାଇଁ ବି ପୂଜା କରିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଯେତିକି ପାରିଲି ତରତରରେ ମୁଁ ଠାକୁରଙ୍କ ପାଇଁ ପୂଜାଟି କରିଦେ କରିବା ପାଇଁ ପିଠାଟି ସେତିକି କରିଦେଇଥିଲି। ପିଠା ହେଲା, କେମିତି ଲାଗିଲା ଆପଣଙ୍କୁ? ବିଦେଶରେ ରହିକି ବି ମୁଁ ପିଠା କରେ, ଯେହେତୁ ଆମର ଏଇଟା ଗଛ ବାଡ଼ିର, ନିଜ ବାଡ଼ିର ହେଉଛି ମାନେ ପତ୍ରଟି, ତ ତାର ମଜା କିଛି ଅଲଗା। ମୁଁ ସବୁ ବର୍ଷ ତାକୁ ରଖେ, କିଛି ଲୋକଙ୍କୁ ଏମିତି ଶୁଖେଇକି ବି ବହୁତ ଲୋକ ନିଅନ୍ତି ମୋ ପାଖରୁ, ନେଇକି ବନାନ୍ତି ପିଠା। ଏଇ ବର୍ଷଟା ତ ଧରିକି ଆସିଥିଲି, ତଥାପି ଆହୁରି ବହୁତ ସାରା ଅଛି। ଏଣ୍ଡୁରି ପିଠା ମାନେ ହଳଦୀ ପତ୍ର ପିଠା ଖାଇବାର ମହାତ୍ମ୍ୟ ବି ବହୁତ ଭଲ ଅଛି, କାରଣ ବର୍ଷରେ ଥରେ ଆପଣ ଯଦି ଖାଉଛନ୍ତି ହଳଦୀ ପତ୍ରର ପିଠା, ସେଥିରେ ଆପଣଙ୍କର ଦେହରେ ଯେଉଁ ଜୀବାଣୁ ଅଛି ସେମାନେ ମରିଯାଆନ୍ତି। ସେଥିପାଇଁ ଆମର ପୂର୍ବପୁରୁଷରୁ ଲୋକମାନେ ଏଇଟାକୁ ଖାଆନ୍ତି। ଏମିତି କହିଲେ ତ ଲୋକମାନେ ଖାଇବେନି, କିନ୍ତୁ ଆମେ ଯଦି ପର୍ବପର୍ବାଣୀ କହିକି ତାଙ୍କୁ ଠାକୁରଙ୍କ ନାଁ ଦେଇ କହିବା, ବହୁତ ଲୋକ ଏଥିକୁ ବିଶ୍ୱାସ କରନ୍ତି। ତ ତା ପଛରେ ବି ବହୁତ ସାରା ସବୁ ଜିନିଷର ଗୋଟେ କାରଣ ଥାଏ, ସବୁ ପର୍ବପର୍ବାଣୀର ବି ତା'ର ସାଇଣ୍ଟିଫିକ୍ ରିଜନ୍ ଥାଏ। ତ ଏଇ ସେଇଥିପାଇଁ ବର୍ଷ ସାରା ସମସ୍ତେ ହଳଦୀ ପିଠା ଆଟଲିଷ୍ଟ ଗୋଟେ ଥର ସେଇ ଯେଉଁ ଷ୍ଟିମରରେ ଯାହା ଥାଏ ସେଥିରେ ଆମେ ଖାଇଲେ ଆମ ଦେହଟା ବହୁତ ସୁସ୍ଥ ଥାଏ। ଆଉ ହଳଦୀ ବି ଟର୍ମରିକ୍, ଯେଉଁ ଆଜିକାଲି ଦେଖୁଥିବେ ହଳଦୀ, କଞ୍ଚା ହଳଦୀରେ ବହୁତ ଜିନିଷ ହେଉଛି, ଇଭିନ୍ କ୍ୟାନ୍ସର ବି ବହୁତ ଲୋକଙ୍କର ଭଲ ହେଉଛି। ତ ହଳଦୀଟା ଖାଇବା ଭଲ। ମୋର ପିଠା ରେଡ଼ି, ପିଠା ହେଲା ରେଡ଼ି। ପିଠା ବହୁତ ଗରମ ଅଛି ରେ। ବା, ବଢ଼ିଆ ପିଠା ହେଇଛି, ବହୁତ ହି ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଫାଇନାଲି ମୋ ଏଣ୍ଡୁରି ପିଠା ରେଡ଼ି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ଭଲ ସଫ୍ଟ ହେଇଥିଲା। ତ ସେଥିରେ ମୁଁ ଦେଖିଲା ବେଳକୁ ତାକୁ ଏବେ ନରମ, ବହୁତ ହି ନରମ ଅଛି। ଯେହେତୁ ଏଇଟା ବିରି ଆଉ ଇଡ଼ଲି ଚାଉଳରେ ହେଇଛି, ତ ସେଥିପାଇଁ ବହୁତ ହି ଭଲ ଅଛି, ପୁରା ସ୍ପଞ୍ଜି ଆଉ ହ୍ୱାଇଟ୍ ପୁରା ଅଛି। ଖାଇଲେ ଜଣାପଡ଼ିବ କେମିତି ଅଛି। ତା ଭିତରେ ମୁଁ କ'ଣ କଲି, ନେଇକି ବାହାରେ ଆମର ଯେଉଁ ଅଗଣାରେ ଅଛି ତାକୁ ପୂଜା କରିଦେଲି, ତୁଳସୀକି ବନ୍ଦେଇଦେଲି। ଯେହେତୁ ଏ ଥାଳିରେ ଦେଇଛି, ଆପଣମାନେ ଭାବନ୍ତୁ ଯେ କୋପ ଥାଳିରେ କାହିଁକି ଦେଇଛି, କାରଣ ଏଇଟା ମୋର ହେଉଛି ନୂଆ ଥାଳିଟା ଥିଲା ସେଥିପାଇଁ। ଆଉ ମୋର ଘୁଗୁନି ବି ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଷ୍ଟିମରରେ ବି ପିଠା ସବୁ ଯେତିକି ରହିଯାଇଛି ଅଲମୋଷ୍ଟ ଠାକୁରଙ୍କୁ ଭୋଗ ଦେଇଦେଇଛି ଅଲରେଡ଼ି। ଆଉ ତାପରେ ଏବେ ମୁଁ ଖାଇକି ଦେଖୁଛି ପିଠା କେମିତି ଅଛି। ତାପରେ ନିଜ ପିଠା ନିଜ ପୂଜା ହେଇସାରିଲା ପରେ ଟିକେ ଖାଇଲି, ହଜବେଣ୍ଡକୁ ବି ଦେଲି, ଭଲ ଲାଗିଲା। ଏବେ ଆପଣମାନେ କହିବେ ମୋ ବ୍ଲଗ୍ ଟିକେ କେମିତି ଲାଗିଲା ଆଉ ମୋ ପିଠା କରିବାର ଶୈଳୀ ବି ଆପଣଙ୍କୁ କେମିତି ଲାଗିଲା। ବହୁତ ହି ଭଲ ଲାଗିଲା ମୋତେ ନିଜ ବାଡ଼ିର ନିଜ ହଳଦୀ ପତ୍ରରେ ପିଠା କରିବା। ଆପଣ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋର ବ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର, ଜୟ।